ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଛି। ଗାଁଠାରୁ ସହର ପୌଷ ମାସର ପବିତ୍ର ତିଥିରେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାଡମ୍ବରରେ ପାଳିତ ହୋଇଛି। ଦୀର୍ଘ 500 ବର୍ଷର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ପ୍ରତିଷ୍ଠା ହୋଇଛି ପ୍ରଭୁ ରାମଲଲାଙ୍କ ଐତିହ୍ୟ ସମ୍ପନ୍ନ ମନ୍ଦିର, ଯାହାକୁ ନେଇ ଗାଁଠାରୁ ସହର ସବୁଠି ଧର୍ମୀୟତା ଓ ଜାତୀୟତା ଭାବନାର ସମନ୍ୱୟରେ ଜୟ ଶ୍ରୀରାମ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଛି। କାମାକ୍ଷାନଗର ସହରରେ ମହାଡମ୍ବରରେ ପାଳିତ ହୋଇଛି ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ବିଶାଳ ଶୋଭାଯାତ୍ରା ସାଙ୍ଗକୁ ବିରାଟ ପଟୁଆର ହୋଇଛି ବେଶ୍ ମନଲୋଭା। କାମାକ୍ଷାନଗର ବିଜେପିର ବରିଷ୍ଠ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ତାରିଣୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ସମଗ୍ର କାମାକ୍ଷାନଗର ପରିକ୍ରମା କରି ଅନନ୍ତପୁର ସ୍ଥିତ ରାମ ମନ୍ଦିରଠାରେ ପହଞ୍ଚିଥିଲା। ପୁରା ସହର କମ୍ପିଥିଲା। ମନ୍ଦିରରେ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ପୁରା ପରିବେଶ ରାମନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା। ରାମ ମନ୍ଦିର ଯେଉଁ ଜନ୍ମୋତ୍ସବ ପାଳନ ହେଉଛି ଦୀର୍ଘ 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଆମ ଭାରତବର୍ଷର ଗର୍ବ, ଆମ ରାଷ୍ଟ୍ରର ଗୌରବ। ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିବସ। ରାମଲଲା ଆଜି ପୂଜିତ ହେବେ ତାଙ୍କ ନୂଆ ଘରେ, ନୂଆ ମନ୍ଦିରରେ। ଏଇଥିପାଇଁ ସାରା ଭାରତବର୍ଷ ପୁରପଲ୍ଲୀରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖାଦେଇଛି, ଆଜି ତାର ଇଏ ଅଂଶବିଶେଷ। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।